ବାହାଘର ଆଗରୁ ରୋଷେଇ ଶିଖିବାର ଆଜି ହେଉଛି ମୋର ଡେ 15। ରୋଷେଇ କରିବା ଆଗରୁ ଆଗେ ମୁଁ ମୋ ଡ୍ରିଙ୍କସ୍ ଟିକେ ନେଇଯାଇଥିଲି। ଆମେ ସମସ୍ତେ ଟିକେ ଗାଁକୁ ଆସୁ, ଖଟି ଚାଲିଥିଲା। ମୁଁ ବାହାରକୁ ଆସି ଦେଖେ ତ ଦିଦି ଚୁଲିରେ ରୋଷେଇ କରୁଥିଲା। ମୁଁ କହିଲି, "ଉଠୁ, ମୁଁ ଆଜି ରୋଷେଇ କରୁଛି, ସେ ବି ଚୁଲିରେ। ତମେ ବାସ୍ ଚୁଲି ଟିକେ ଜାଳିଦେବ, ମୁଁ ରୋଷେଇ କରିନେବି।" ଆଜି ଆମର ହେବାର ଥିଲା ମଟନ୍। ମାମା ବସି ଚୁଲି ଟିକେ ଜାଳି ଦେଉଥିଲା, ଦିଦି ସବୁ କାଟିବା ଟିକେ ହେଲ୍ପ କରୁଥିଲା ଆଉ ଭାଉଜ ବି ମୋତେ ବହୁତ ହେଲ୍ପ କରୁଥିଲେ ରୋଷେଇ କରିବାରେ। ଆପଣମାନେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଯେ ମୁଁ ଆଉ କେଉଁ କେଉଁ ରେସିପି ଶିଖିବା ନିହାତି ଦରକାର ବାହାଘର ଆଗରୁ। ଯେଉଁଠି ଯିଏ ବି ଯେମିତି ଥାଉ, ନିଜ ଗାଁକୁ ଆସିଲେ ବହୁତ ଖୁସି ଲାଗେ ଆଉ ବହୁତ ହିଁ ଭଲ ଲାଗିଥାଏ। ଆପଣମାନେ କିଏ କିଏ କେଉଁଠୁ କେଉଁଠୁ ସବୁ ଦେଖୁଛନ୍ତି ମୋ ଭିଡ଼ିଓ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ମୋର କିଛି ଭୁଲ ରହିଯାଉଥିବ ରୋଷେଇ କରିବାରେ, ସେଇଟା ମଧ୍ୟ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଏଇଠି ତ ମସଲା ବହୁତ ଭଲସେ ମୁଁ କଷି ଦେଇଥିଲି। ମଟନ୍ ବି ସେଥିରେ ପକାଇକି ବହୁତ ଭଲସେ କଷୁଥିଲି। ଆଳୁ ଟିକେ ପକାଇକି ତାକୁ ମଧ୍ୟ ଭଲସେ କଷି ଦେଇଥିଲି। କଷି ହେଇସାରିଲା ପରେ ଲାଷ୍ଟକୁ ଟିକେ ଭଲସେ ପାଣି ଦେଇକି ତରକାରୀକୁ ବହୁତ ଭଲସେ ଫୁଟେଇ ଦେଇଥିଲି। ତରକାରୀ ଫୁଟିଗଲା ପରେ ଗରମ ମସଲା ପକାଇଲା ପରେ ତରକାରୀ ହେଇଗଲା ରେଡ଼ି। ରହିଲି, ଜୟ ଜଗନ୍ନାଥ।